ଆରୋ ରୋଡ଼ରେ ସାଇଲ ହୋଟେଲ ପାଖରେ ଆମର ଅଫିସଟା ଅଛି, ଆମାଜନ କୋରିଅର ଅଫିସଟା। ତ ଆମର ରାତିରେ ପାଖାପାଖି 2টা ଅଧେ ଟାଇମରେ ଆମର 5 ଲକ୍ଷ ସମଥିଙ୍ଗ ଚୋରି ହେଇଛି। ତ ଏବେ ଚାଲିଛି ଇନଭେଷ୍ଟିଗେସନ, ଚାଲିଛି, କ'ଣ ହେବ ଜଣା ପଡ଼ିବ ଆଗକୁ। ଆଉ କେତେଟା ଜାଗାରେ ଥିଲା ପଇସା? ଆମର ପଇସା 2টা ଜାଗାରେ ଥିଲା, 2টା ଡ୍ରରେ ଥିଲା। ଆଉ ସେଠୁ 2টା ଡ୍ର ଫାଡ଼ିକି ନେଇଯାଇଛନ୍ତି ପଇସା। ଆଉ ପାଖାପାଖି 5 ଲକ୍ଷ ସମଥିଙ୍ଗ। ଆଉ ଜିନିଷ ତ କିଛି ଜଣାପଡ଼ୁ ନାହିଁ ପର୍ଯ୍ୟନ୍ତ, ଇନଭେଷ୍ଟିଗେସନ ଚାଲିଛି, ତାପରେ ଜଣାପଡ଼ିବ ଆଉ କ'ଣ କ'ଣ ନେଇଛନ୍ତି କ'ଣ। ଆଉ ଆମେ ପାଖାପାଖି 6টা ପାଖାପାଖି ଜାଣିଲୁ। ଆଉ କ'ଣ ସିସିଟିଭି ଫୁଟେଜ ଲାଗିଛି? କେତେଟା ସିସିଟିଭି ଲାଗିଛି? କ'ଣ ସିସିଟିଭି? ଆମର 5টা ଲାଗିଛି, 5টା ଯାକ ଫୋକସ୍ କରୁଛି। ଆଉ 3 ଜଣ ଆସିଥିଲେ, ଜଣେ ଭିତରେ ବସିଥିଲା, ଭିତରେ ପଶିକି ରୋଡ଼ରେ ପଇସା କାଢ଼ିକି ନେଇଛି। ଆଉ ହଁ, ସିସିଟିଭିରେ ପୁରା ଜଣାପଡ଼ୁଛି।